नमस्कार दिन तमाम गुरुत्वपूर्ण खबर को नहीं ओडिशा प्राइम बुलेटिन को स्वागत करुच्छी मु बापी ओडिशा प्राइम बुलेटिन दिन तमाम गुरुत्वपूर्ण खबर रही आ सब तमाम खबर उपर आलोचना करवा कि प्रथम नजर पकाई ना आज बड़ खबर उपर आसवा प्रथम बड़ खबर को निर्भया गणदुष्कर्म एवं हत्या मामलें फाँसीदंड पाई दोषी विनय शर्मार राजक्षमा आवेदन को राष्ट्रपति रामनाथ कोविंद खारज कर से फाँसी दंड बर्तवापी राष्ट्रपति निकट में क्षमा आवेदन करता हेले यहाँ राष्ट्रपति आग्रह कर 2012 गणदुष्कर्म एवं हत्या घटना चारिजण को फाँसी दंड आज एम को फाँसी खुंटे झूले जबारे कार्यकारी को अनिर्दिष्ट काल स्थगित रखी दोषी पाखे फाँसी दंड को चैलेंज करने एकाधिक आईनगत मध्यम रही कोर्ट बाध्य रूलींग पूर्व निर्भया घटनार दोषी मुकेश सिंह राजक्षमा आवेदन करा राष्ट्रपति खारज करपरि राष्ट्रपति राजक्षमा आवेदन को खारज कर सुप्रीम कोर्ट में चैलेंज करता सुप्रीम कोर्ट खारज कर मुकेश पाखे फाँसी बर्तवापी आउ कौन आईनगत मध्यम ना विनय शर्मार राजक्षमा आवेदन खारज हो सुप्रीम कोर्ट में चैलेंज करें घटनार आउ दुई दोषी अक्षय सिंह ठाकुर और पवन गुप्ता पाखे एवं फाँसी को चैलेंज करने को एकाधिक आईनगत मध्यम रही अक्षय सिंह क्यूरेटिव पिटीशन खारज होती राजक्षमा आवेदन विकल्प रही सेपरी पवन गुप्ता पाखे उभय क्यूरेटिव और राजक्षमा आवेदन करार विकल्प रही एसब आईनगत विकल्प शेष होगापर जा समस्त दोषी को एकाठी फाँसी दिजिव कारण सामान अपराध में दंडित एक रु अधिक दोषी को एका समय ही फाँसी देवार नियम रही आसवा परवर्त खबर को आज माघ सप्तमी चंद्रभागे बुड़ पकड़ लक्षाधिक श्रद्धा परंपरा अनुसार गत काली तीन ठाकुर कोणार्क त्रिवेणीश्वर अशयनेश्वर और दक्षिणेश्वर महादेव राति विमान विजय करते मध्यरात्रि एनएससी भोग मंडप पर भोग खाई पर मिलित भाव शोभा चंद्रभागा गस्त कर विलंबित राति चंद्रभागा तीर्थ मंडपे पहुंचे भोर में तीन ठाकुर महास्नान पर भक्त मैंने बुड़ पकड़ते लक्षाधिक श्रद्धा आगमन को दृष्टि रखी चंद्रभागे मोट 30 प्लाटून फोर्स मुतयन कर एथसह सुरक्षित समुद्र स्नान एनडीआरएफ ओड्राफ और अग्निशम बाहन मृत होते 50 लाइफ गार्ड को मुतयन कर श्रद्धालुओं पानी जलर व्यवस्था अस्थायी पायखाना निर्माण कर स्वास्थ्य विभाग पक्षर तीनोटी अस्थायी स्वास्थ्य सेवा शिविर खोल आज खंडगिरी कुंभ मेला आरंभ होती खंडगिरी पीठ चलचंचल हो कुंभ मेला राज्य और राज्य बाहर साधु सन्थों समागम हो एथसह यज्ञ कुंड भी प्रस्तुत हो सारी चंद्रभागे बुड़ पक विश्व शांति यज्ञ कुंड में साधु सन्त आहुति देते तेज खंडगिरी मेलार मुख्य आकर्षण होता एथर 6 पेंडाले 12 जात्रा पार्टी दर्शक को नुआ नुआ नाटक भेटिदेवे गत थर जात्रा रे अश्लीलता को नहीं विवाद पर एथर किंतु जात्रा रे अश्लीलता को प्रश्रय दिजिव ना बोली जात्रा कमिटी कहते अंपक्ष खंडगिरी मेला ट्राफिक कटक जारी हो खंडगिरी छक जयदेव बाटिका मध्य गाड़ी चलाचल बंद हो मेला अवधि मध्य जातीय राजपथ कड़े गाड़ी पार्किंग होपरना गाड़ी रखा खंडगिरी अंचल विभिन्न स्थान में पार्किंग स्थान चिह्नट कर खोर्धा और कटक मध्य भारीजान चलाचल पर कमिशन रेड पुलिस कटक जारी रखी केन्दुझर जिला आनंदपुर सर्वपुरातन विद्यालय बलभद्र नारायण उच्च विद्यालय प्लाटिनम जुबली आरंभ होता बेले सकाल 8 समय जुबली कमिटर सदस्य महेश्वर साहू श्रीधर बेहरा निराकार दलई समेत जुबली कमिटर समस्त सदस्य पुरातन छात्र और जनसाधारण बहु संख्यार जोगद आनंदपुर दधिबामन मंदिर ठू बाहरी बीएन हाईस्कल पर्यंत एक विशाल शोभायात्रार आयोजन पर समस्त वरिष्ठ पुरातन छात्र और वर्तमान छात्र द्वारा एक प्रार्थना सभार आयोजन होता पर माननीय मुख्यमंत्री प्लाटिनम जुबली योगदान देते मुख्यमंत्री नवीन पटनायक आनंदपुर गस्त करते मुख्यमंत्री गस्त कार्यक्रम में बैतरणी नदी आनंदपुर ठारे निर्मित बहु प्रतीक्षित आनंदपुर ब्यारेजर लोकार्पण करते कोरापुट जिलार बैपारीगुड़ा स्थित स्थानीय सरकारी उच्च विद्यालय खेलपड़िया एक बंधुत्वपूर्ण क्रिकेट मैच में बैपारीगुड़ा ब्लक प्रशासन को हराई बैपारीगुड़ा पब्लिक एकादश चंपियन होती ब्लक प्रशासन वीडियो रजनीकांत दास दायित्व तुलाईता बेले पब्लिक एकादश वरिष्ठ आईनजीवी तथा समाजसेवी पी रमेश पात्र दायित्व तुलाई मैच में ब्लक प्रशासन प्रथम बैटिंग कर निर्धारित 8 ओवर में 8 विकेट हर 61 रन कर सक्षम होता बेले पब्लिक एकादश यह 7 ओवर में मात्र 3 विकेट हर सहज विजय हासिल कर बलांगीर जिलार खपराखोल अंचल सेक्स रैकेट काय विस्तार करे खपराखोल पुलिस को एक बड़ सफलता मिली सूचना अनुसार गुरुवार विलंबित रात में खपराखोल पुलिस पेट्रोली करुवा बेले पाटीमाल ग्रामर निकट एक धानकला पाखे चढ़ाऊ कर जड़े 19 वर्ष युवती उद्धार करने ग्राहक बुडुमेर बेलपड़ा थाना जुवा ग्रामर होता बेले दलाल
ଖପ୍ରାକୋଲ ଥାନାର ମାଲପଡ଼ା ଗ୍ରାମର ଉମେଶ ସାହୁଙ୍କୁ ପୋଲିସ ଘଟଣାସ୍ଥଳରୁ ଗିରଫ କରିଛି। ଅଞ୍ଚଳରେ ଅନେକ ଦିନ ଆଗରୁ ଦେହ ବ୍ୟବସାୟ ଅଭିଯୋଗ ହୋଇ ଆସୁଥିବା ବେଳେ ଖପ୍ରାକୋଲ ପୋଲିସକୁ ଏହି ସଫଳତା ମିଳିଛି। ପୋଲିସ ତିନି ଜଣଙ୍କୁ ଦାତିରେ ମଇନା ପରେ ଯୁବତୀଙ୍କୁ ବଲାଙ୍ଗୀର ସୁଧାର ଗୃହକୁ ପଠାଇଥିବା ବେଳେ ଉଭୟ ଦଲାଲ ଏବଂ ଗ୍ରାହକଙ୍କୁ କୋର୍ଟ ଚାଲାଣ କରିଛି। ଯୁବ ଜଣକ ସମ୍ବଲପୁର ଅଞ୍ଚଳର ବୋଲି ଖପ୍ରାକୋଲ ପୋଲିସ ସୂଚନା ଦେଇଛି। ବାଲେଶ୍ୱର ଜିଲ୍ଲାର ସ୍ତର ବରଫ କଳ ଛକ ନିକଟରେ ସ୍ତର ବିକାଶ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ବିକାଶ ମହୋତ୍ସବର ସଭାପତି ମାନ୍ୟବର ବିଧାୟକ ପରଶୁରାମ ଧଳା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉଠ ଜଳସେଚନ ଏବଂ ରାଜ୍ୟ ଅଧ୍ୟକ୍ଷ ଅମରେଶ ପତ୍ରି ଏବଂ ତାଙ୍କର ବକ୍ତବ୍ୟ ମଧ୍ୟ ରଖିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ବ୍ଲକ ସଭାପତି କମଳାକାନ୍ତ କୋଡ଼େଇ। ଚାଷୀଙ୍କ ଉନ୍ନତି ପାଇଁ ସରକାର ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ଆମ୍ବ ଚାଷ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ନିଣ୍ଡିମ ପିଟୁଥିବା ବେଳେ ଚାଷୀ ଏହାର ସୁଫଳ ନ ପାଇ ଏବେ ହତାଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ମହାସିଂହ ପଞ୍ଚାୟତ ଅନ୍ତର୍ଗତ ଗୋଛାପଡ଼ା ଗ୍ରାମ ଏବଂ ଗୋଇବନ୍ଧାଠାରେ। ବାଲିଗୁଡ଼ା ଉଦ୍ୟାନ ବିଭାଗ ଦ୍ୱାରା କିଭଳି ଭାବରେ ଆମ୍ବ ଚାଷ କରିବା ପାଇଁ ଚାଷୀକୁ ପଟା ଜମିରେ ଦିଆ ନଯାଇ ଏକର ଏକର ଜଙ୍ଗଲ ଜମି ଗୋଚର ଜମି ସରକାରୀ ଜମିରେ ଆମ୍ବ ଚାଷ କରିବାକୁ ଅନୁମତି ଦେଇଛି ଉଦ୍ୟାନ ବିଭାଗ, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ସରକାର ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯଥା ସମୟରେ ତାଙ୍କର ପଟା ଆଣିକି ଦେଇଛନ୍ତି ଏବଂ ଆମେ ଯାଇକି ଗାଁ ଲୋକଙ୍କୁ ପଚାରିକି ଗୋଟେ ରିଜଲ୍ୟୁସନ୍ କରିକି ସେ ଜାଗାରେ ଲଗା ହେଇଛି ଗଛ। କିନ୍ତୁ ପଟାଟା ହେଉଛି ଗୋଛାପଡ଼ାର, କିନ୍ତୁ ସେଇଟା ଗୋଇବନ୍ଧା ନାଳରେ ପ୍ରୋଜେକ୍ଟଟା ଦିଆଯାଇଛି ବେନିୟମ ଭାବରେ, ସମ୍ପୂର୍ଣ୍ଣ ଭାବରେ ବେନିୟମ ସେଇଟା। ନାଇଁ ଆକ୍ଚୁଆଲି ସି ୱାନ୍ ଆମେ ୱାର୍କ ଅର୍ଡ଼ର ଇସ୍ୟୁ କରୁଛୁ ସେ ବେନିଫିସିଆରିକି, ବେନିଫିସିଆରିକି ସି ୱାନ୍ ଦେଇକି ମଟୁଲ୍ ଜେନେରେଟ୍ କରିକି ପେମେଣ୍ଟ ହେଉଛି। ଆମର ଷ୍ଟାଫ୍ କାର୍ଯ୍ୟ ତାକୁ ତଦାରଖ କରୁଛନ୍ତି କାର୍ଯ୍ୟ ହେଇଛି କି ନାହିଁ। ଆପଣ ପ୍ରକୃତରେ ଗାଇଡ଼ଲାଇନ୍ କ'ଣ ଅଛି ଯେଉଁଟାକି ପ୍ଲାଣ୍ଟେସନ୍ ହେବାର ଗାଇଡ଼ଲାଇନ୍ କ'ଣ ଅଛି, ମାନେ ବୋର୍ଡ଼ ମାରିକିରି ଫାଷ୍ଟରୁ ଆପଣ ଦେଇପାରିବେ ହେଇ ତରକାରୀ ନା ବିନା ବୋର୍ଡ଼ରେ ବି ଦେଇପାରିବେ? ନାଇଁ ବୋର୍ଡ଼ ମାରିକି ଦିଆହେବ, ସେଇଟା ଯେଉଁ ବୁନ୍ଦିଗାଳ ଲାଗିଛି ସେଇଟା ଆକ୍ଚୁଆଲି ଏନ୍ଆର୍ଜିଏସ୍ ନୁହେଁ, ସେଇଟା ଏନ୍ଏଚ୍ଏମ୍, ସେଇଟା କନ୍ଭର୍ଜେନ୍ସ ହେଉ କି ଏନ୍ଆର୍ଜିଏସ୍। ବୋର୍ଡ଼ ଦରକାର କି ନାହିଁ ଯେଉଁଟାକି ଫଳକ, ବିନା ଫଳକରେ ଆପଣ ଦେଲେ କେମିତି? ନାଇଁ ସେଇଟା କନ୍ଭର୍ଜେନ୍ସରେ ପରେ ସେଇଟା ହେଲା ତେଣୁ ବୋର୍ଡ଼ ହେଇନଥାଇପାରେ, ଏନ୍ଆର୍ଜିଏସ୍ରେ ବୋର୍ଡ଼ ମୁକାବିଲ କରାହେଉଛି। ବିନା ଇନକ୍ୱାରୀରେ ବିନା ଏଷ୍ଟିମେଣ୍ଟରେ ବିନା ଫଳକରେ ଆପଣ ଦେବାର ତ କୌଣସି ନିୟମ ନାହିଁ ବୋଲି ଆପଣ କହୁଛନ୍ତି, ତାହେଲେ ଦିଆଗଲା କେମିତି ତାଙ୍କୁ? ନାଇଁ ବିନା ଫଳକରେ ସେଇଟା କହିଲି ଏନ୍ଆର୍ଜିଏସ୍ ତ ପିଓର ଏନ୍ଆର୍ଜିଏସ୍ ନୁହେଁ, କନ୍ଭର୍ଜେନ୍ସ ଏନ୍ଏଚ୍ଏମ୍ ସେଇଟା, ତେଣୁ ସେଇଟା ଫଳକ ହେଇନାହିଁ, ସେଇଟା ଏନ୍ଆର୍ଜିଏସ୍ ସହିତ କନ୍ଭର୍ଜେନ୍ସ କରାହେଇଛି। ଆଉ ହିତାଧିକାରୀମାନେ କହୁଛନ୍ତି ଯେ ଆମେ ପଇସା ଟଙ୍କା ପଇସାର କାରବାର ହେଇଛି ତେଣୁକରି ଆମେ ଟଙ୍କା ପଇସା ଦେଇକରି ଏସବୁ, ମାନେ ସେମିତି ଚାଷୀ କହିଲେ ଗ୍ରହଣ ହେବ ନାହିଁ। ଆପଣ ଟଙ୍କା ନେଇଛନ୍ତି ଚାଷୀଠୁ? ନାଇଁ ଆମର ଚାନ୍ସ ନାହିଁ ସେସବୁ ପ୍ରଶ୍ନ। ଆପଣ ଫିଲ୍ଡରେ ଯେଉଁମାନେ ରହୁଛନ୍ତି ସେମାନେ ନେଇଛନ୍ତି କି? ତାହେଲେ ସେଇଟା ଚାଷୀ କହୁଛନ୍ତି କ'ଣ କରିବେ ତାପରେ? ସେ ଯେତେବେଳେ ଫାର୍ଷ୍ଟ ଆପ୍ଲାଏ କରିଥିଲେ ସେ ଦୁଇ ଜଣଙ୍କ ନାଁରେ ପଟାଟା ହେଇଥିଲା, ସେ ଦୁଇ ଜଣଙ୍କ ନାଁରେ ସେ ପଟା ଦେଇଥିଲା ତାଙ୍କର ପ୍ଲାଣ୍ଟେସନ୍ ପାଇଁ, ପ୍ରୋଜେକ୍ଟ ହେବା ପାଇଁ ଦୁଇ ହେକ୍ଟର ଆମର କନ୍ଭର୍ଜେନ୍ସ ପ୍ଲାଣ୍ଟେସନ୍ ପାଇଁ ଦେଇଥିଲେ, ସେଇଠି ତାଙ୍କର 200 ଗଛ ଦିଆହେଲା। ସେ ଯେଉଁ ପଟାଟା ଦେଇଥିଲେ ସେ ଯେଉଁ ଜାଗାଟା ଦେଖାଇଥିଲେ ଆମେ ସେ ଅନୁସାରେ ତା'ର ଲେଆଉଟ୍ ଫେଆଉଟ୍ ଦେଇଥିଲୁ। ଗଛ ଲଗାଇ ସାରିଲା ପରେ ଆମକୁ ପରେ ଜଣାପଡ଼ିଲା ଯେ ସେ ଜାଗାଟା ଏକ୍ଚୁଆଲି ଯେଉଁଠି ସେ ଲଗାଇଛନ୍ତି ସେଇଟା ତାଙ୍କ ପଟା ଜାଗା ନୁହଁ, ସେଇଟା ସେଗୁଡ଼ା ଅନାବାଦି ଜାଗାରେ ଲଗାଇ ଦେଇଛନ୍ତି। ଅନାବାଦି ଜାଗାରେ ଆପଣ ଲଗାଇବାର କୌଣସି କ୍ରାଇଟେରିଆ ଅଛି କି ଆପଣ? ଆମର କ୍ରାଇଟେରିଆ ସେମିତି ନାହିଁ, ସେ କେବଳ ପଟା ଜାଗାରେ ହିଁ ଲଗାଇ ପାରିବେ। ତାହେଲେ କେମିତି ଅନୁମତି କେମିତି ଦେଲେ? ଆମେ ଯେତେବେଳେ ସେ ଆମକୁ ଜାଗା ଦେଖିବା ପାଇଁ ନେଲେ, ଯେତେବେଳେ ଲେଆଉଟ୍ ଦେବା ପାଇଁ ଗଲୁ ଆମେ, ସେତେବେଳେ କହିଲେ ଆମର ଏଇ ଜାଗାଟା, ଆମେ ତ ଏମିତି ଜାଣିପାରୁନୁ। ଆମେ କ'ଣ କରୁଛୁ ନା ପ୍ରତ୍ୟେକ ଫିଲ୍ଡରେ ଆମେ ଯାହା ବି କରୁଛୁ ଅନ୍ୟ ମାନେ ତାଙ୍କ ସେ ପାଖାପାଖି ଲୋକମାନଙ୍କୁ, ଆପଣଙ୍କ ପାଖରେ କୌଣସି ଆର୍ଆଇ ଇଏ ରିପୋର୍ଟ ନାହିଁ କି? ନା ଆର୍ଆଇଙ୍କ ରିପୋର୍ଟ ସେଇଟା ସମ୍ଭବ ହେଇପାରୁନି। ବିନା ଡିମାର୍କେସନ୍ ଆପଣ ଦେଲେ କେମିତି? ନାଇଁ ଯେହେତୁ ଆମର ବହୁତ ଗୁଡ଼ାଏ ପ୍ରୋଜେକ୍ଟ ରହୁଛି, ତା'ପରେ ଆର୍ଆଇଙ୍କ ପାଖରେ ବି ଏତେ ସମୟ ରହିନଥାଉଛି ଯେ ସେମାନେ ଆସିକି ପ୍ରତ୍ୟେକ ପେଜ୍ ଆମର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଯାଇକି ଭେରିଫାଇ କରିହେବ, ତ ସେଇ ଯୋଗୁଁ ଆମେ କ'ଣ କରୁ ନା ଗାଁ ଲୋକଠୁ ଆମେ ଗୋଟେ ଲେଖା ରଖୁ ଯେ ସେ ଯେଉଁ ଜାଗାରେ ସେ ପ୍ଲାଣ୍ଟେସନ୍ କରୁଛନ୍ତି ସେଇ ଜାଗାଟା ସେଇ ବେନିଫିସିଆରି, ମାନେ ଆପଣ କହିବାଟା ଆଖି ମୁଜିକି ଯୋଡ଼େ ବି ଦେଇପାରିବେ? ନା ଆଖି ମୁଜିକି ସେଇଟା ଆମେ ଦେଉ, ଯଦି କିଛି ମାନେ ଗଛର ଜମିରେ ଯଦି ଜଣେ ଦେଖେଇଲା ବୋଲେ ଆପଣ ବି ସେଠି ବି ଦେଇପାରିବେ ପ୍ଲାଣ୍ଟେସନ୍? ନା ଗଛ ସେ ଜାଣିପାରୁନି ପୁରା, ଯେତେବେଳେ ପ୍ରୋବ୍ଲେମ୍ଟା କ୍ରିଏଟ୍ ହେଉଛି ତା'ପରେ ଯାଇକି ଆମେ ଆର୍ଆଇଙ୍କଠୁ ମାନେ ଲ୍ୟାଣ୍ଡ ଡିମାର୍କେସନ୍ କରୁଛୁ ତାଙ୍କୁ ଡାକିକିନା, ତା'ପରେ ଜଣାପଡ଼ିଲେ ତାଙ୍କର ପ୍ରୋଜେକ୍ଟଟା। ମୁନି ଦିଗାଳଙ୍କର ଯେଉଁ ହେଇଛି ସେ ବର୍ତ୍ତମାନ କେତେ ଫେଜ୍ ଟଙ୍କା ପାଇଛନ୍ତି ଆଉ କ'ଣ କ'ଣ ପାଇଛନ୍ତି? ତାଙ୍କର ପାଖାପାଖି 50,000 ଖଣ୍ଡେ ସେ ପାଇଛନ୍ତି। ଆପଣ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ବନଗୁରିଆ ଗ୍ରାମର ଜଣାଶୁଣା ଶିକ୍ଷାବିତ୍ ତଥା ଧର୍ମପ୍ରାଣ ବ୍ୟକ୍ତି ପ୍ରେମାନନ୍ଦ ଦାସ, ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ସେ ଜଣେ ପରୋପକାରୀ ବିଷ୍ଟଭାଷୀ, ଶିକ୍ଷା ସଂସ୍କୃତି ପ୍ରଚାରକ ଭାବରେ ମାହାଙ୍ଗା ଅଞ୍ଚଳରେ ବେଶ୍ ଜଣାଶୁଣା ବ୍ୟକ୍ତିତ୍ୱର ଅଧିକାରୀ ଥିଲେ।
ତାଙ୍କ ବିୟୋଗରେ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ବିଧାୟକ ବିକ୍ରମ ବର୍ମା, ଚେୟାରମ୍ୟାନ୍ ଶରତ ନାୟକ, ସାମ୍ବାଦିକ ଅଖିଳେଶ ମହାନ୍ତି ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଢେଙ୍କାନାଳ ଟ୍ରକ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ଘଟଣାରେ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ୱାଇଲ୍ଡ ଲାଇଫ୍ର ଆଡିସନାଲ୍ ପିସିସିଏଫ୍ ତଥା ନନ୍ଦନକାନନର ଡାଇରେକ୍ଟର ଶଶିପଲ। ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ଆହତ ହାତୀର ଗତିବିଧି ସମ୍ପର୍କରେ ପାଖ ଜଙ୍ଗଲରେ ଯାଞ୍ଚ କରିଛନ୍ତି। ତେବେ ଅନ୍ଧାର ଏବଂ ବର୍ଷା ରାତିରେ ଦ୍ରୁତ ଗାଡ଼ି ଚାଳନା ହାତୀ ମୃତ୍ୟୁର କାରଣ ବୋଲି ସେ କହିଛନ୍ତି। ତା ସହିତ ଯେହେତୁ ଢେଙ୍କାନାଳ ଜିଲ୍ଲାରେ ହାତୀ ସମସ୍ୟା ଗମ୍ଭୀର ରହିଛି, ସେଥିପାଇଁ ଖୁବ୍ ଶୀଘ୍ର ଗଜବନ୍ଧୁ ଯୋଜନା ଆରମ୍ଭ କରିବାକୁ ମଧ୍ୟ ଯାଉଥିବା ସେ କହିଛନ୍ତି, ଯେଉଁଥିରେ ପ୍ରଥମେ 30 ଗାଁର ବନ ସୁରକ୍ଷା ସମିତି ସଦସ୍ୟଙ୍କୁ ନେଇ ବନ ବିଭାଗ କର୍ମଚାରୀ ହାତୀ ସୁରକ୍ଷା ଦିଗରେ କାମ କରିବେ ବୋଲି ସେ କହିଛନ୍ତି। ଗତକାଲି ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା 55 ଜାତୀୟ ରାଜପଥର ଜୀବନଖୋଲ ନିକଟରେ 12-ଚକିଆ ଟ୍ରକ୍ ଦୁର୍ଘଟଣାରେ ଗୋଟିଏ ହାତୀର ମୃତ୍ୟୁ ହେବା ସହିତ ଅନ୍ୟ ଗୋଟିଏ ହାତୀ ଗୁରୁତର ହୋଇଥିଲା। ସେହିପରି ନିଲମ୍ବିତ ହେଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା କାର୍ଯ୍ୟରେ ବିଶୃଙ୍ଖଳା ସହ ଅସଦାଚରଣ କରିଥିବା ଅଭିଯୋଗରେ ନିଲମ୍ବନ କରିଛନ୍ତି ଡିଜିପି ଅଭୟ। ନିଲମ୍ବିତ ସମୟ ଅବଧିର ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା ତାଳଚେର ରାଇଡିଙ୍କ ନିମନ୍ତ୍ରଣରେ ରହିବେ। ସୂଚନା ଅନୁଯାୟୀ ଗତ ଡିସେମ୍ବର ମାସରେ କଙ୍କଡ଼ାହାଡ଼ ଥାନା ସସାପଶି ଗ୍ରାମର ଜଣେ ଅଭିଯୋଗକାରୀଙ୍କ ଅଭିଯୋଗପତ୍ରକୁ ଥାନା ଅଧିକାରୀ ନ ରଖିବା ଏବଂ ଅଭିଯୋଗକାରୀଙ୍କ ଜଣେ ସାଥୀକୁ ଅସଦାଚରଣ କରିଥିବା ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ସସାପଶି ଗ୍ରାମର ସମ୍ପୃକ୍ତ ଅଭିଯୋଗକାରୀ। ଯାହାକୁ ନେଇ ଏସ୍ପି ଅନୁପମା ଜେମ୍ସ ନୋଟିସ୍ଙ୍କ କ୍ରମେ ଡିଜିପି ଅଭୟ ଆଜି ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କାକୁ ନିଲମ୍ବିତ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସରରେ ରାଜ୍ୟସ୍ତରୀୟ କବି ସୂର୍ଯ୍ୟ ବଳଦେବ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଛି। ମହୋତ୍ସବକୁ ଓଡ଼ିଶା ଜଙ୍ଗଲ ଏବଂ ପରିବେଶ ଏବଂ ସଂସଦୀୟ ବ୍ୟବହାର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ଗଞ୍ଜାମ ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପୁରୁଷର ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦାନ ଦେଇଥିଲେ। ଗଞ୍ଜାମ ଜିଲ୍ଲା ହେଉଛି କଳା ସଂସ୍କୃତିର ଜିଲ୍ଲା। ଏଠି ଅନେକ କଳା ରହିଛି ଯାହା ବିଶ୍ୱ ପ୍ରସିଦ୍ଧ। ଆପଣମାନେ ଭାରତ ଲୀଳା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଚମ୍ପୁ ଛାନ୍ଦ କଥା କୁହନ୍ତୁ, ଯିଏକି ଓଡ଼ିଶା ପ୍ରଦେଶ ଉତ୍କଳ ପ୍ରଦେଶ ଗଠନ କରିବାରେ ଏଇ ଯେଉଁ ଭାଷା ସାହିତ୍ୟ ଆମକୁ ଅନେକ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ତାକୁ ଆମେ ବଞ୍ଚାଇ ରଖିବା ପାଇଁ ଏ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଅନେକ କଳାକାରଙ୍କୁ ଉତ୍ସାହିତ କରିବ। ଆପଣମାନେ ଜାଣିଥିବେ ଗତ ଛତ୍ରପୁରରେ ଯେତେବେଳେ ମହୋତ୍ସବ ଅନୁଷ୍ଠିତ ହୋଇଥିଲା ସେତେବେଳେ ମୁଁ ଅନୁରୋଧ କରିଥିଲି ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ମହୋତ୍ସବ କରାଯାଉ। ତାକୁ ସେଇ ଅନୁରୋଧକୁ ରକ୍ଷା କରି ଜିଲ୍ଲା ପ୍ରଶାସନ ଆମକୁ ଅନେକ ସାହାଯ୍ୟ ସହଯୋଗ ଯୋଗାଇଛନ୍ତି, ଯାହାରି ଫଳରେ ଆଜି ଆମେ ଏଇ ମହୋତ୍ସବକୁ କରିପାରିଛୁ। ଆଗାମୀ ଦିନମାନଙ୍କରେ ଯେତେବେଳେ ଆଗାମୀ ବର୍ଷ କରିବୁ ତାକୁ ନିଶ୍ଚିତ ଭାବରେ ଆଉ ଟିକେ ଜୋରଦାର କରିବା ପାଇଁ ଚେଷ୍ଟା କରିବୁ। ଆଜି କବିସୂର୍ଯ୍ୟନଗରଠାରେ ରାଜ୍ୟସ୍ତରୀୟ କବିସୂର୍ଯ୍ୟ ବଳଦେବ ରଥ ଜୟନ୍ତୀଙ୍କ ଉତ୍ସବରେ ଯୋଗ ଦେଇ ମୁଁ ବିଶେଷ ଭାବେ ଆନନ୍ଦିତ। ଯାହା ଓଡ଼ିଶାର ଅମ୍ଳାନ ପ୍ରତିଭା ସ୍ମୃତି ସନ୍ତାନ ଏବଂ ଓଡ଼ିଶାର ସାରସ୍ପତ ଜଗତକୁ ତାହାଙ୍କର ବରିଷ୍ଠ ଅବଦାନ ରହିଛି ସେଭଳି ଏକ ବ୍ୟକ୍ତିତ୍ୱ ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ତାଙ୍କର ଆଜି ରାଜ୍ୟସ୍ତରୀୟ ଜୟନ୍ତୀଟି ପାଳନ ହୋଇଛି। ଏ ଅବସରରେ ମୁଁ ଆୟୋଜକମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଇବି ଏବଂ ଆଗାମୀ ଦିନରେ ଏ ଉତ୍ସବକୁ ଆହୁରି ଜୋରଦାର କରିବା ପାଇଁ ସେମାନେ ପ୍ରୟାସ ଜାରି ରଖିବେ। ଶୁଣନ୍ତୁ, କଳା ସଂସ୍କୃତିର ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମୁଁ କହିସାରିଛି ଜିଲ୍ଲା ସ୍ତରରେ ଏବଂ ବ୍ଲକ୍ ସ୍ତରରେ କଳାକାର ସଂଘ ସବୁ ଗଠିତ କରାହୋଇଛି ଏବଂ ଓଡ଼ିଶାର ଯେତେ ଲୁପ୍ତପ୍ରାୟ କଳା ଥିଲା ତାର ସୁରକ୍ଷା ପାଇଁ ତାକୁ ବଞ୍ଚାଇ ରଖିବା ପାଇଁ ସରକାର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗାଡ଼େବନ୍ଧ ଗ୍ରାମର ତ୍ରିବେରୀ ହରିଚର ନାମକ ଜଣେ ଝିଅ ଜନ୍ମରୁ ମୁକବଧିର ବାଧିତ ଦିବ୍ୟାଙ୍ଗ ଅଟନ୍ତି, କିନ୍ତୁ ନିୟତିର ତାଡ଼ନା ସତ୍ତ୍ୱେ ହାର ମାନି ନାହାନ୍ତି। ଉଚ୍ଚଶିକ୍ଷା ପ୍ରତି ରହିଛି ପ୍ରବଳ ଇଚ୍ଛା। ତାଙ୍କର ଅତ୍ୟନ୍ତ ଗରିବ ମା ବାପା ଝିଅର ଆଗ୍ରହରେ ଆପ୍ରାଣ ଉଦ୍ୟମ କରି ସହଯୋଗ ବଳରେ ତ୍ରିବେଣୀ ବଲାଙ୍ଗୀର ଜିଲ୍ଲା ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠ ସାଲେପାଲିରୁ 367 ମାର୍କ ରଖି ମାଟ୍ରିକ୍ ପାସ୍ କରିବା ପରେ ତାଙ୍କ ବାପା ମୋଟୋ ନିଜ ନାମରେ ଥିବା ଏକର ଜମିକୁ ବିକ୍ରି କରି ଭୁବନେଶ୍ୱର ୟୁନିଭର୍ସିଟି 6 ସତ୍ୟଭାମା ଦେବୀ କଲେଜରେ ଯୁକ୍ତ 2 ନାମ ଲେଖାଇଥିଲେ। ତେବେ ବର୍ତ୍ତମାନ ଉକ୍ତ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷର ଅଧ୍ୟୟନ କରୁଛନ୍ତି, କିନ୍ତୁ ତ୍ରିବେଣୀଙ୍କର ଉଚ୍ଚଶିକ୍ଷା ବାଟରେ ବାଧକ ସାଜିଛି ରୋଗାଗ୍ରସ୍ତ ବାପାଙ୍କ ଆର୍ଥିକ ଦୁର୍ବଳତାରୁ। କଲେଜରେ ପଢ଼ା ଫିସ୍ ଦେବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ଅଟନ୍ତି। ଏଣୁ ତ୍ରିବେଣୀଙ୍କ ବାପା ସମାଜର ବଦାନ୍ୟ ବ୍ୟକ୍ତିବିଶେଷକୁ ଓଡ଼ିଶା ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଯେ ତାଙ୍କ ଦିବ୍ୟାଙ୍ଗ ଝିଅର ଉଚ୍ଚଶିକ୍ଷା ପ୍ରତି ଦୃଷ୍ଟି ଦେବାକୁ। ଆର କିଛି ଗୋଟେ ଗରିବ ଲୋକ ମିଳିବା ବୋଲି କରୁ। ଆଚ୍ଛା, ଆପଣଙ୍କର ଝିଅ କ'ଣ ଅଛି, କ'ଣ ହେଇଛି? ଆଜ୍ଞା, କହି ନେଇପାରେ କି ଶୁଣି ନେଇପାରେ ଆଜ୍ଞା। ସରକାରୀ ସ୍ତରରେ କିଛି ନେଇ ମିଳିବ ନାଇଁ ଆଜ୍ଞା।
କେନ୍ତା କରି ସାର୍ ପଢ଼ାଉଛ? ଆଜ୍ଞା, କୁଲି ମଜୁରି କରି କରି ଇଆଡ଼େ ସିଆଡ଼େ ବମ୍ବେ ଫମ୍ବେ ଯାଇକରି ପଢ଼େଇସି। କେତେ ଟଙ୍କା ଖର୍ଚ୍ଚ ହେଉଛି? ଆଜ୍ଞା, ତାର ଫିସ୍ଟା ଆଜ୍ଞା 23,000 ଟଙ୍କା ନେଉଛନ୍ ବର୍ଷକୁ। ଏଇଟା କେତେ କେତେ ପଢ଼ୁଛି କି? ଏ ବର୍ଷ ପ୍ଲସ୍ ଥ୍ରୀ ଫାର୍ଷ୍ଟ ଇୟର୍ ପଢ଼ୁଛି। କେନ୍ତା କରି ସେ ଫାର୍ଷ୍ଟ ଇୟର୍ର ସବୁ ଡ୍ୟୁ କ୍ଲିୟର୍ କଲ ନା କି ନାଇଁ? ନାଇଁ ଆଜ୍ଞା, ଏ ବର୍ଷ ଖାଲି 5,000 ଦେଇଛି, ଆର 18,000 ବାକି ଅଛି। କେନ୍ ପଢ଼ୁଛନ୍ତି କି? ଭୁବନେଶ୍ୱର ସତ୍ୟଭାମା ଦେବୀ କଲେଜ। ଆଚ୍ଛା, ପ୍ରଶାସନ କିଏ ଜଣାଲ ନା କି ନାଇଁ? ଜଣାଇଥିଲି ଆଜ୍ଞା, କଲେକ୍ଟରକୁ ଦରଖାସ୍ତ ଦେଇକରି। ତ କାଣା କହିଲେ? ସେମାନେ ଦରଖାସ୍ତରେ ଫରୱାର୍ଡ଼ କରିଦେଲେ ଯ ଏଇଟା ଡି ଡବ୍ଲୁ ଅଫିସରେ ବୋଲେ ସେ ମ୍ୟାଡ଼ାମ୍ 1 ବର୍ଷ ରଖିଦେଲା ଆଜ୍ଞା। ଡି ଡବ୍ଲୁ? ହଁ। ତ ତାପରେ? ତାପରେ ମୁଁ ଗଲି, ମୋର ଏଇଟା ବ୍ୟାଙ୍କ ପାସ୍ବୁକ୍ ବି ମାଗିଲା, ଏମର୍ଜେନ୍ସି ତୁମକୁ ପଇସା ପକାଇଦେବି ବୋଲିକରି 1 ବର୍ଷ କଲି। ଗଲା ଉତାରୁ ଫୋନ୍ ଫାନ୍ ବି ଆଣିଥିଲି, ଫୋନ୍ରେ କଥାବାର୍ତ୍ତା କରିକରି ତୁମକୁ ଡାକମାନେ ପଇସା ହେବା ବୋଲିକି ତେଣୁକେ ଦେଖିଲି ଆଜ୍ଞା। ଆର୍ ଜମି ଅକିଡ଼େ ଲିଜ୍ ପାଇଥିଲି, ସେ ଜମିକେ 23,000 ଟଙ୍କାକୁ ବନ୍ଧା କରି 30,000 ବନ୍ଧା କରିଦେଲି। ଆଉ ତାପରେ ପଢ଼ାଲ? ହଏ ଆଜ୍ଞା। ଝିଅ ପଢ଼ବାର ମନ ଅଛେ? ପଢ଼ବାର ମନ ଥିଲା ଆଜ୍ଞା, ଇସାରା କଲା ସେଥିର୍ଲାଗି ମୁଁ ଘରେ ନେଇଥାନା ବୋଲିକରି ପଢ଼ିଯିବି ବୋଲି କହିଲା। କେତେଟା ପୁଅ ଝିଅ? ଆଜ୍ଞା, ପୁଅ ଗୋଟେ, ଝିଅ 3ଟା ଆଜ୍ଞା। କେତେଟା ଝିଅକୁ ବାହା କଲ ନା? ମୁଁ ବଡ଼ ଝିଅକୁ ବାହା କଲିନି ଆଜ୍ଞା। ଏଇ ଝିଅ 2ଟା ଅଛନ୍ତି? ଦୁଇ ଝିଅ ଚଳୁଛ କେମିତି କରି? ଭୂତି କରି କୁଲି ମଞ୍ଜିରେ କରି ଚଳୁଛ ଆଜ୍ଞା। ହଁ ଆଜ୍ଞା, ସରକାରକେ କାଁଟା ଆଜ୍ଞା, ମୋର ଝିଅ 2ଟା ଝିଅ, ଆର୍ ସରକାର ମୋର ଝିଅର ଲାଗି ପଢ଼ାବାର ଖର୍ଚ୍ଚା ପତ୍ର ଯେତ୍କି ଯଦି ବହନ କରବେ ବୋଲେ ମୁଇଁ ତ ଏବେ ବୁଢ଼ା ହେଲି ଆଜ୍ଞା, ମୂଳକଣ୍ଠ ବେମାର ବି ହେଇଗଲା, କୁଲି ମଞ୍ଜିରେ କରି ନେଇ ପାର୍ବା। ସେଥିଲାଗି ସରକାରକେ ମୁଁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀକି ତାଙ୍କ ରିଲିଫ୍ ପାଣ୍ଠିରୁ ବି କିଛି ତୁମେ ସହଯୋଗ କଲେ ବୋଲେ ମୋର ଝିଅ ପଢ଼ିପାରିବା ବୋଲିକରି। ମୟୂରଭଞ୍ଜ ଜିଲ୍ଲା ସାରସକଣାରେ ମର୍ମନ୍ତୁତ ସଡ଼କ ଦୁର୍ଘଟଣା। ଭାରସାମ୍ୟରେ ଗଛରେ ପିଟି ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ତେବେ ମୃତକ ଜଣକ ହେଲେ ସାରଗିଡ଼ି ଗ୍ରାମର ଜଗନ୍ନାଥ ନାୟକଙ୍କ ପୁଅ ପାଣ୍ଡୁ ନାୟକ ଏବଂ ଗୁରୁତର ଜଣକ ହେଲେ ବିଜୟ ନାୟକ ଏବଂ ଲିପୁ ଦାସ। ଘଟଣା ସମ୍ପର୍କରେ ସାରସକଣା ଦମକଳ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେବା ପରେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ସାରସକଣା ମେଡିକାଲକୁ ଆଣିଥିଲେ। ଅବସ୍ଥା ଗୁରୁତର ହେବାରୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଚିକିତ୍ସା ହେଉଥିବା ସମୟରେ ପାଣ୍ଡୁ ନାୟକଙ୍କର ମୃତ୍ୟୁ ହୋଇଥିବା ବେଳେ ବିଜୟ ନାୟକ ଏବଂ ଲିପୁ ନାୟକ ଗୁରୁତର ଅବସ୍ଥାରେ ରହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ବାଙ୍ଗିରିପୋଷୀ ବ୍ଲକରେ ଶୁକ୍ରବାର ଅନୁଷ୍ଠିତ ହୋଇଛି ବିଡ଼ିଓ ରାମଦାସ ଟୁଡୁଙ୍କ ନେତୃତ୍ୱରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ସୁବୋଧ ମାରାଣ୍ଡି ଫିତାକାଟି ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହିତ ଶିବିରକୁ ଆସିଥିଲେ ଅସ୍ଥିଶଲ୍ୟ ଡକ୍ଟର ମୋହନ ମୁର୍ମୁ, ମେଡିସିନ୍ ସ୍ପେଶାଲିଷ୍ଟ ଡକ୍ଟର ତପନ କୁମାର ଆଚାର୍ଯ୍ୟ, ENT ଡାକ୍ତର ମାନସ ରଞ୍ଜନ ନାୟକ ପ୍ରମୁଖ ଏଥିରେ ଯୋଗଦାନ ଦେଇଥିଲେ। ଏହି ଶିବିରକୁ ବାଙ୍ଗିରିପୋଷୀ ପଞ୍ଚାୟତର ପିଓ ଅଭିରାମ ବେହେରା ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହରରେ ଓଭରବ୍ରିଜ୍କୁ ନେଇ ବିବାଦ ଦେଖାଦେଇଛି। ସହରର ବ୍ୟବସାୟୀଙ୍କ କହିବା ଅନୁଯାୟୀ ଗତ 2 ଦିନ ତଳେ ସହରର ପାଲବଣି ଅଞ୍ଚଳଠାରୁ କୃଷ୍ଣଚନ୍ଦ୍ର ଗୋଲେଇ ପର୍ଯ୍ୟନ୍ତ ଓଭରବ୍ରିଜ୍ ହେବା ନିମନ୍ତେ ସମସ୍ତ ବଜାର ଦୋକାନ ଭାଙ୍ଗିବା ପାଇଁ ନୋଟିସ୍ ଦିଆଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ। ଆଉ ଏହାକୁ ବିରୋଧ କରି ଆଜି ଗୋଟିଏ ଦିନ ସମସ୍ତ ଦୋକାନକୁ ବନ୍ଦ ରଖିବା ସହିତ ଜିଲ୍ଲାପାଳଙ୍କୁ ନିଜର ବେପାର ପାଇଁ ସ୍ଥାୟୀ ଜାଗା ଯୋଗାଇ ଦେବା ପାଇଁ ଦାବିପତ୍ର ମଧ୍ୟ ଦେଇଛନ୍ତି। କୌଣସି ସମାଧାନ ନ କରିବାରୁ ଆଗରୁ ଯଦି ଦୋକାନ ଉଚ୍ଛେଦ କରାଯାଏ ତେବେ ସମଗ୍ର ବାରିପଦା ସହର ସମେତ ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ରଖିବା ସହିତ ନିଜର ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଜଣେ ମହିଳା ମୃତ ଶିଶୁକୁ ଜନ୍ମ କରିବା ଘଟଣା ଯୋଗୁଁ ତୀବ୍ର ଉତ୍ତେଜନା ଦେଖାଦେଇଛି। ବିଭାଗୀୟ ଚିକିତ୍ସକ ଏବଂ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏପରି ଘଟିଥିବା କଥା ପ୍ରସୂତିଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ବାରିପଦା ସଦର ଥାନା ଅନ୍ତର୍ଗତ ସମାଖୁଣ୍ଟା ବ୍ଲକର ପାଇକ ବସ୍ତା ଗ୍ରାମ ପଞ୍ଚାୟତ ଅଞ୍ଚଳର ବଜ୍ରତୁଣ୍ଡି ଗାଁର ଚନ୍ଦନ ବେହେରାଙ୍କ 27 ବର୍ଷୀୟ ପତ୍ନୀ ସୁରେଖାଙ୍କର ଗର୍ଭବେଦନା ଅନୁଭୂତ ହେବାରୁ ଗତ ବୁଧବାର ଦିନ ତାଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରସବ ସ୍ୱାଭାବିକ ହେବ କହି ବିଭାଗୀୟ ଚିକିତ୍ସକ ଏବଂ କର୍ମଚାରୀମାନେ ସୁରେଖାଙ୍କ ସମ୍ପର୍କୀୟମାନଙ୍କୁ ବୁଝାଇଥିଲେ। ଦିନ ଗଡ଼ିଚାଲିବା ସହ ସୁରେଖାଙ୍କ ଯନ୍ତ୍ରଣା ଲାଗି ରହିବାରୁ ସିଜେରିଆନ୍ ମାଧ୍ୟମରେ ପ୍ରସବ କରାଇବାରୁ ତାଙ୍କର ସମ୍ପର୍କୀୟମାନେ ସମ୍ପୃକ୍ତ ଚିକିତ୍ସକ ଏବଂ କର୍ମଚାରୀଙ୍କୁ ଦାୟୀ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଦେହର କଷ୍ଟ ଯନ୍ତ୍ରଣା ସହି ନପାରି ଜଣେ ଆତ୍ମହତ୍ୟା କରିଛନ୍ତି। ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି ଜଣେ ଅଧ୍ୟାପକ। ମୃତ୍ୟୁ ପୂର୍ବରୁ ପରିବାର ଏବଂ ଆତ୍ମୀୟ ସ୍ୱଜନଙ୍କ ପାଇଁ ହାତ ଲେଖା ଚିଠି ମଧ୍ୟ ସେ ଲେଖିଯାଇଛନ୍ତି। ଚିଠିରେ କାହାକୁ କ'ଣ ଦେବେ, ପୁଅକୁ ଭଲ ମଣିଷ କରିବା ଏବଂ ବାପା ମାଆଙ୍କୁ ସେବା ସହିତ ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ ବୋଲି ଚିଠିରେ ସେ ଉଲ୍ଲେଖ କରିଛନ୍ତି। ସୂଚନା ଅନୁଯାୟୀ ଆତ୍ମହତ୍ୟା କରିଥିବା ଅଧ୍ୟାପକ ଘର ବାରିପଦା ଟାଉନ୍ ଥାନା ଅଧୀନ ବାଗାରୋଡ଼ ଅଞ୍ଚଳର ସୁବେଶ ଦାସ। ସେ ଝାରପୋଖରିଆ ସୀମାନ୍ତ ଶିଳ୍ପ ତାଲିମ କେନ୍ଦ୍ରରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ ଥିଲେ। ଦୀର୍ଘଦିନ ଧରି ସ୍ୱାସ୍ଥ୍ୟଗତ କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ସ୍ୱାସ୍ଥ୍ୟଗତ କାରଣ ହେଉ ବା ଯନ୍ତ୍ରଣା ସେ ସହିପାରୁନଥିଲେ, ସେଥିପାଇଁ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। ମୃତ୍ୟୁ ପୂର୍ବରୁ ଲେଖାଯାଇଥିବା ତାଙ୍କର ଶେଷ ଚିଠିରେ ସେ ଉଲ୍ଲେଖ କରିଯାଇଛନ୍ତି। ତେବେ ଘଟଣାସ୍ଥଳରେ ବାରିପଦା ଟାଉନ୍ ଥାନା ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପିଆର୍ଏମ୍ ମେଡିକାଲକୁ ପଠାଇଛି।
ମୟୂରଭଞ୍ଜ ଜିଲ୍ଲା ସାରସକଣାର ଭାରପ୍ରାପ୍ତ ତହସିଲଦାର ମୋହିନ କୁମାର ନାୟକଙ୍କ ଆକ୍ରମଣର ଲିଖିତ ଅଭିଯୋଗର ଚବିଶ ଘଣ୍ଟା ଭିତରେ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଳନ କରିଛି ଝାରପୋଖରିଆ ପୁଲିସ୍। ଏସ୍ଡିପିଓ କେକେ ହରିପ୍ରସାଦଙ୍କ ପ୍ରେସ୍ମିଟ୍ ଅନୁଯାୟୀ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ ମୁତାବକ ଘଟଣା ଦିନ ରାତିରେ ଦଶ ଜଣ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପାଣ୍ଡରା ଗ୍ରାମର ସମେନ ଭଦ୍ର, ଅର୍ଦ୍ଧେନ୍ଦୁ ନାୟକ, ଆଶିଷ କୁମାର ଘୋଷ, ଅଜୟ ପାଇକରାୟଙ୍କୁ ଆଇଏସ୍ଏ ସୁଦର୍ଶନ ଗାଙ୍ଗେଇ ଗିରଫ କରି କୋର୍ଟ ଚାଳନ କରିଛନ୍ତି। ଗତ 30 ଜାନୁଆରୀ 2020 ଇନଚାର୍ଜ ତହସିଲଦାର ସାରସକଣା ମୋହିନ କୁମାର ନାୟକ ଥାନାରେ ଝାରପୋଖରିଆ ଥାନାରେ ରିପୋର୍ଟ କରିଥିଲେ। ଗତ 29 ଜାନୁଆରୀ ଦିନ ସେ ରାତି 10 ସମୟରେ ସେ ଗୋଟେ ଖବର ପାଇଥିଲେ, ଯମୁନାପାଲ କୁମ୍ଭୀରମୁଣ୍ଡା ସ୍ୟାଣ୍ଡ ବେଲ୍ଟ ଯେଉଁଠି ଅଛି ସେଠି ଇଲିଗାଲ୍ ମାଇନିଂ ହେଉଛି, କିଛି ଜଣ ଲୋକ ଲୋକାଲ ସ୍ଥାନୀୟ ସ୍ୟାଣ୍ଡ ମାଫିଆ ବାଲି ନେଇକି ଯାଉଛନ୍ତି। ଏହାପରେ ସେ ନିଜର ସ୍କର୍ପିଓ ଗାଡ଼ିରେ ତାଙ୍କର ଏଆର୍ଆଇ ଆଉ ଡ୍ରାଇଭର ସହିତ ଯାଇଥିଲେ। ଉକ୍ତ ଜାଗାକୁ ଗଲାବେଳେ ଆମର କିଛି 9-10 ଜଣ ଲୋକ ତାଙ୍କୁ ପାଣ୍ଡରା ଗ୍ରାମ ପାଖରେ ତାଙ୍କୁ ଡିଟେନ୍ କରିଥିଲେ ଆଉ ତାଙ୍କୁ ରଖିକି ବାଡ଼ାବାଡ଼ି କରିଥିଲେ। ଏହି ସଂକ୍ରାନ୍ତରେ ସେ 30 ତାରିଖରେ ଆମର ଝାରପୋଖରିଆ ଥାନାରେ ଗୋଟେ କେସ୍ ରୁଜୁ କରିଥିଲେ। ଏହି କେସ୍ ପରେ ତଦନ୍ତ ଜାରି ରହିଥିଲା, 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। 10 ଜଣଙ୍କ ନାଁରେ ଏଫ୍ଆଇଆର୍ ହେଇଥିଲା ଆଉ ସମସ୍ତଙ୍କୁ ଖୋଜାଖୋଜି ଚାଲିଛି, ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ଆରେଷ୍ଟ କରାଯାଇଛି। କ'ଣ ଦଫା ଲାଗିଛି ସାର୍? ଦଫା ଲାଗିଛି ତମେ 143, 344, 307, 307, 353, 279, 204, 506, 149 IPC ଆଉ 3-1 RS 2 VSEST ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ। ସାମାଜିକ ନ୍ୟାୟ ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ କାର୍ଯ୍ୟ କରୁଥିବା ସମ୍ବଲପୁରର ଅଗ୍ରଣୀ ଅନୁଷ୍ଠାନ ୱାର୍ଲଡ ସର୍ଭିସ୍ ଅର୍ଗାନାଇଜେସନ୍ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ମିଳୁ ବୋଲି ରାଷ୍ଟ୍ରପତିଙ୍କଠାରେ ଦାବି କରାଯାଇଛି। ଆଜି ହୋଟେଲ ଅପ୍ସରାଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ଏହି ଦୃଢ଼ ଦାବି ଜଣାଇଛନ୍ତି ୱାର୍ଲଡ ସର୍ଭିସ୍ ଅର୍ଗାନାଇଜେସନ୍ର ସଦସ୍ୟଗଣ। ଅନୁଷ୍ଠାନର ପ୍ରତିଷ୍ଠାତା ବିଜୟରତ୍ନ ପୁରସ୍କାର ପ୍ରାପ୍ତ ବରିଷ୍ଠ ଆଇନଜୀବୀ ବ୍ରଜମୋହନ ଗୋଏଲ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରା ସାରା ବିଶ୍ୱରେ ପ୍ରଶଂସିତ ହୋଇଥିବାରୁ ସେ ଜଣେ ମହାନ ବ୍ୟକ୍ତି ଅଟନ୍ତି ବୋଲି ପ୍ରକାଶ କରିବା ସହ ତାଙ୍କୁ ଭାରତରତ୍ନ ଦିଆଯିବା ପାଇଁ ରାଷ୍ଟ୍ରପତିଙ୍କଠାରେ ସେ ପ୍ରାର୍ଥନା କରିଛନ୍ତି। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା 16 ନମ୍ବର ଜାତୀୟ ରାଜପଥର ବେଣ୍ଟ ଛକ ନିକଟରେ ଶୁକ୍ରବାର ଅପରାହ୍ନରେ ଏକ ଟ୍ରକ୍ ସହ ବସ୍ର ମୁହାଁମୁହିଁ ଧକ୍କା ହୋଇଛି, ଫଳରେ ଚାଳକଙ୍କ ସମେତ 30 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି 2ଟିକୁ ଜବତ କରିବା ସହିତ ଘଟଣାରେ ତଦନ୍ତ ଜାରି ରଖିଛି। ତେବେ ଏହି ଘଟଣାକୁ ନେଇ ଦୀର୍ଘ 2 ଘଣ୍ଟା ଧରି ରାସ୍ତାରୋକ କରାଯାଇଥିଲା। ସେପରି ନୟାଗଡ଼ ବ୍ଲକ ପାଡ଼ି ପୋଇଲାଠାରେ ଥିବା ଚିନି କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଖୁଚାଷୀମାନଙ୍କୁ ନେଇ 30 ତାରିଖରୁ ନୟାଗଡ଼ଠାରୁ ଭୁବନେଶ୍ୱରକୁ ପଦଯାତ୍ରା କରାଯାଉଛି। ଏହି ପଦଯାତ୍ରା ଅଭିଯାତ୍ରା ଦଳ 3 ତାରିଖରେ ଭୁବନେଶ୍ୱରରେ ପହଞ୍ଚି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବ ବୋଲି କ୍ରିୟାନୁଷ୍ଠାନ କମିଟିର ବରିଷ୍ଠ ନେତା ବିଶ୍ୱନାଥ ମହାପାତ୍ର ସୂଚନା ଦେଇଛନ୍ତି। ଆଖୁଚାଷ ପାଇଁ ବିଖ୍ୟାତ ନୟାଗଡ଼ ଜିଲ୍ଲାର ପାରିପାର୍ଶ୍ୱିକ ଅନୁକୂଳ ପରିସ୍ଥିତି ଭିତ୍ତିରେ ନୟାଗଡ଼ ସମବାୟ ଚିନିକଳ ପ୍ରତିଷ୍ଠା ହୋଇଥିଲା। ଗୁଣବତ୍ତା ଏବଂ ଉତ୍ପାଦନ ଯୋଗ୍ୟତା ଦୃଷ୍ଟିରୁ ଆମ ଦେଶରେ ଏହା ଏକ ପ୍ରମୁଖ ଚିନିକଳ ଭାବେ ମାନ୍ୟତା ମଧ୍ୟ ପାଇଥିଲା। ଆଖପାଖ 7 ଜିଲ୍ଲାର ଆଖୁଚାଷୀ ଏହି ଚିନିକଳ ଉପରେ ନିର୍ଭର କରି ଆସିଥିଲେ, କିନ୍ତୁ ଘରୋଇ କମ୍ପାନୀ ନୟାଗଡ଼ ସୁଗାର କମ୍ପ୍ଲେକ୍ସ ଏହାର ପରିଚାଳନା ଦାୟିତ୍ୱ ନେବା ପରେ 2015 ଏହି ଚିନିକଳରେ ତାଲା ପକାଇବା ସହିତ ଆଖୁଚାଷୀ ଏବଂ ଶିଳ୍ପ କର୍ମଚାରୀମାନଙ୍କର ପ୍ରାପ୍ୟ ନଦେଇ ଚାଲିଯାଇଛନ୍ତି। ଭାରତର ଅନ୍ୟତମ ମୂଲ୍ୟବାନ ଫସଲ ରୂପେ ଗଣ୍ୟ ଆଖୁଚାଷ ପାଇଁ ପ୍ରସିଦ୍ଧ ଲାଭ କରିଥିବା ନୟାଗଡ଼ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଖୁଚାଷ ଏବେ ବୁଡ଼ିଯିବାକୁ ବସିଥିବା କୁହାଯାଉଛି। ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଆଜି ନୂଆପଡ଼ା ଜିଲ୍ଲା ଓକିଲ ସଂଘ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିବାକୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଡାକରା ଦିଆଯାଇଥିବା ବେଳେ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଏବଂ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଏହି 6 ଘଣ୍ଟିଆ ବନ୍ଦ ଡାକରାକୁ ସମର୍ଥନ ଜଣାଇ ବଣିକ ସଂଘ ସହ ସହରର ବହୁ ବୁଦ୍ଧିଜୀବୀମାନେ ସହରର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରି ବନ୍ଦ ପାଳନକୁ ସଫଳ କରିଥିଲେ। ଅପରପକ୍ଷେ ସିଭିଲ ବାର୍ ସଂଘର ସଭାପତି ଘାସିରାମ ମାଝି ଏହି ବନ୍ଦ ପାଳନକୁ ବିରୋଧ କରିଥିବା ପ୍ରକାଶ କରିଛନ୍ତି। ଆଜି ଫେବୃଆରୀ 1 ତାରିଖ ଜିଲ୍ଲା ଓକିଲ ସଂଘ ନେତୃତ୍ୱରେ ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ଗୋଟିଏ ଟୋକନ ଷ୍ଟ୍ରାଇକ୍ ମେଡ଼ିକାଲ କଲେଜ ପାଇଁ ନୂଆପଡ଼ା ଜିଲ୍ଲାରେ ନୂଆପଡ଼ା ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହେଉ, ଏ ପ୍ରକାରର ଦାବି ସର୍ବସାଧାରଣ ସମସ୍ତଙ୍କର ଗୋଟେ ଦାବି ଅଛି, ଏଇଟା ହେବା କଥା। ଆମର ଇନଫ୍ରାଷ୍ଟ୍ରକ୍ଚର ସବୁ ହୋଇସାରିଛି, ଅନ୍ୟାନ୍ୟ ଜିଲ୍ଲା ସମସ୍ତେ ସୁବିଧା ପାଉଛନ୍ତି, ବିଭିନ୍ନ ପ୍ରକାର ମେଡ଼ିକାଲ ଫେସିଲିଟି ପାଉଛନ୍ତି, କିନ୍ତୁ ଏଠି ଆମେ ଆଦିବାସୀ ଅଧ୍ୟୁଷିତ ହରିଜନ ବର୍ଗର ଲୋକ ବହୁତ ଅଛନ୍ତି ଏବଂ ପଛୁଆ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ନିମ୍ନ ଶ୍ରେଣୀରେ ଅଛନ୍ତି ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ବି ଅଛନ୍ତି, ତାଙ୍କର ସୁବିଧା ସୁଯୋଗ ହୋଇପାରୁନାହିଁ, ସ୍ୱାସ୍ଥ୍ୟ ସୁବିଧା ସୁଯୋଗ, କିଏ ରାୟପୁର ଯାଉଛନ୍ତି, କିଏ ୱାଲ୍ଟିୟର ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ହଇରାଣ ହରକତ ହେଉଛନ୍ତି, ଆର୍ଥିକ ଅସୁବିଧା ହେଉଛି ସେମାନଙ୍କୁ। ସେଇଥିପାଇଁ ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ଆମେ ବହୁତ ପଛରେ ଅଛୁ ସ୍ୱାସ୍ଥ୍ୟ ସେବା ଦୃଷ୍ଟିକୋଣରୁ, ଏବଂ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କୁ ଜିଲ୍ଲା ଓକିଲ ସଂଘ ବିନୀତ ନିବେଦନ କରୁଛି ଯେ ଆମର ଯେଉଁ ମେଡ଼ିକାଲ କଲେଜ ଦାବି, ଇଏ ଯଥାର୍ଥ ଦାବି ଅଛି ନୂଆପଡ଼ା ଜିଲ୍ଲାରେ ସଦର ମହକୁମାରେ,
এটি এক মেডিকাল কলেজ নিশ্চিত ভাবে সরকার করতু সমস্ত দাবি সর্বসাধারণ জনসাধারণ সমস্ত দাবি। সেপরি বেআইন কফ সিরপ কারবারকু নেই পুলিশের আউ এক বড় সফলতা। আজ নুয়াপড়া সদর থানায় অনুষ্ঠিত এক সাংবাদিক সম্মেলনে নুয়াপড়া এসপি বিনীত অগ্রওয়াল বেআইন কফ সিরপ কারবারকু নেই বড় সফলতা পাই সূচনা দিয়েছেন। সূচনা মতে গতকাল বরগড় পটু কোমনা অভিমুখে এক বোলেরো পিকঅপ এবং হোন্ডাই i20 কার নুয়াপড়া দিয়ে কোমনা অভিমুখে যাওয়া বিশেষ সূত্রর খবর পাই নুয়াপড়া এসপি বিনীত অগ্রওয়াল নির্দেশক্রমে সদর থানা আইআইসি আদিত্য মহাকুড়ঙ্ পুলিশের এক টিম নুয়াপড়া রেল ফাটকরে অটকাই নুয়াপড়া এক্সিকিউটিভ ম্যাজিস্ট্রেট এবং ড্রগ্স ইন্সপেক্টর উপস্থিতিতে উভয় গাড়ির যাঞ্চ করা যাঞ্চ সময় 37টি কার্টুন্রে বেআইন ভাবে 5920টি কফ সিরপ রয়েছে। ড্রাইভর সমেত 5 জন অভিযুক্ত গ্রেফ করা বেড়ে অভিযুক্তঙ্কর গোটিয়ে পিস্তল 2টি জীবন্ত গুড়ি 6000 টাকা এবং 6টি মোবাইল ফোন সহ গোটে বোলের পিকঅপ এবং হোন্ডাই i20 কারকু জবত করা যাই। এনেই আজ অভিযুক্ত মানক নামে মামলা রুজু করে 5 জন অভিযুক্ত কোর্ট চালান করা যাব বলে এসপি সূচনা দিয়েছেন। গতকাল 30/1/2020 ওএসি নুয়াপড়া পিএস গোটে রিলায়েবল ইনফরমেশন রিসিভ করে গোটে বোলেরো পিকঅপ ভ্যান আর তা সাথে গোটে হোন্ডাই i20 গাড়ি সেটা ইলিগাল কপসির বটল নিয়ে আসুচি বরগড় সাইড রু যেটা কোমনা যাই থাকে ভয়া নুয়াপড়া দিয়ে বেসড অন দিস ইনফরমেশন নুয়াপড়া থানার গোটে টিমটা যাই রেলওয়ে ফাটক তাকে সে গাড়ি কু ইন্টারসেপ্ট কলা ইন্টারসেপ্ট কলা পরে সেইথিরে 5টা অকুপেন্ট বাহারলে অ্যান্ড যেতেবেলে গাড়ি কু সার্চ করা গলা ইন প্রেজেন্স অফ এক্সিকিউটিভ ম্যাজিস্ট্রেট এন্ড ড্রাগ ইন্সপেক্টর সেইথিরে মোর দেন 5900 বটল অফ ইলিগাল কপসির আমি সিজ করছু আউ গোটে আর্মস আউ তা সাঙ্গে দুইটা তার এমিনেশন আমি সিজ করছু এই বাবদে 5টা লোক ফরওয়ার্ড হচ্ছে অ্যান্ড ফর্দর ইনভেস্টিগেশন আমি চলিছু। বর্তমান এবে ইনভেস্টিগেশন চালু আছে। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।